ନାଇଁ, କଥା ହେଉଛି ପୁରୀର ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଯାହା ବି ବୟାନ ଦେଇଛନ୍ତି ସେଟା ସମ୍ପୂର୍ଣ୍ଣ ସତ୍ୟ। ଆମେ ନିଶା ନିବାରଣ ଯେଉଁ ଅଭିଯାନ ଚାଲିଛି ଆମ ଆନ୍ଦୋଳନ ତରଫରୁ ଆମେ ବାରମ୍ବାର ଲଗାତାର 2013 ମସିହାରୁ ସେଇ କଥା କହିଆସୁଛୁ। ସେଇ ଏଇ କେସ୍ ଆମେ ହଜାର ହଜାର ଫେସ୍ କରୁଛୁ ସାରା ଓଡ଼ିଶାରେ, ଆଉ ପ୍ରତ୍ୟେକ ସମୟରେ ଚୋରାମଦ କାରବାରୀ ଯେଉଁମାନେ କରୁଛନ୍ତି ସେମାନେ ପୋଲିସର ପ୍ରତ୍ୟକ୍ଷ ସହାୟତାରେ ଖସିକି ଯାଉଛନ୍ତି, ପୁଣି ସେଇ ସେ କାରବାର କରୁଛନ୍ତି। ଏଇଟା ଆମ ମଦ ବିରୋଧୀ ଆନ୍ଦୋଳନକାରୀ ଯେଉଁମାନେ ଓଡ଼ିଶାର ଗାଁ ଗହଳି ପଞ୍ଚାୟତ ଯେଉଁଠି ଲଢ଼ୁଛନ୍ତି ଏଇଟା ସବୁ କଥା। ତେଣୁ ସଞ୍ଜୟ ପଣ୍ଡା ସାହସର ସହିତ ଯେଉଁ କଥାଟି କହିଛନ୍ତି ସମ୍ପୂର୍ଣ୍ଣ ସତ୍ୟ, ଏଥିରେ କିଛି ମିଛା ନାହିଁ। କିନ୍ତୁ କଥା ହେଉଛି ସାଧାରଣ ଜଣେ କର୍ମଚାରୀ ସେ, ତେଣୁ ତାଙ୍କୁ ଏ ଯେଉଁ ପୁରା ପ୍ରଶାସନ ସରକାର ଇଏ ସମସ୍ତେଙ୍କ ଜଣାତରେ ଏଇଟା ବିଧିବଦ୍ଧ ଭାବରେ କରାଯାଉଛି, କାରଣ ସମସ୍ତେ ତଳୁ ଉପର ପର୍ଯ୍ୟନ୍ତ ସେଥିରେ ସମସ୍ତେ ବଟି ପାଉଛନ୍ତି, ସମସ୍ତଙ୍କର ସେଥିରେ ଚାଲିଛି। ତେଣୁ ତାଙ୍କୁ ଏଇଟା ଚାପ ପକାହି କରାହେଇଛି, ଏଇଟା ଆଉ କ'ଣ ଅଛି ଯେ ତୁମେ ଷ୍ଟେଟମେଣ୍ଟ ବଦଳାଅ। ଏଇଟା ତ ଆମେ ଆଗରୁ ବି ଆଣ୍ଟିସିପେଟ୍ କରୁଥିଲୁ, ସେଥିରେ ହେଲେ ଆମେ ଆଶା କରୁଥିଲୁ ଏ ସାଧାରଣ ଜଣେ ଇନ୍ସପେକ୍ଟର, ତେଣୁ ନିହାତି କିଛି ଗୋଟେ ହେବ ସେମିତି। ତେଣୁ ସେଇଟା ଆଜି ଆମେ ଦେଖିଲୁ ଯେ ତାଙ୍କୁ ମାନସିକ ରୋଗୀ, ସେ ଔଷଧ ଖାଉଥିଲେ, ମାସେ ହେଲା ଔଷଧ ଖାଇନି, ଏସବୁ କଥାରେ କିଛି ଆଧାର ନାହିଁ।